ନମସ୍କାର ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୌଷ ମାସରେ ଆମେ ଘରେ କିପରି ଠାକୁରଙ୍କୁ ପୂଜା କରିବା ସବୁଦିନ ଭଳି ଠାକୁରଙ୍କୁ ପୌଷ ମାସରେ ସମାନ ଭାବରେ ପୂଜା କରାଯାଇନଥାଏ ଏହି ପୌଷ ମାସରେ ଠାକୁରଙ୍କ ପୂଜା ସମ୍ପୂର୍ଣ୍ଣ ଅଲଗା ତାଙ୍କର ସ୍ନାନ ବେଶ ଏବଂ ତାଙ୍କର ଭୋଗ ମଧ୍ୟ ଅଲଗା ହୋଇଥାଏ এই পৌষ মাছের ঠাকুর লাগি বেশ করা যাই থাকে বা ঠাকুর ঘোড়া যাই তা বেশ করা যাই থাকে এই পৌষ মাছের প্রচণ্ড থা এবং শীত পড়ুথব ঠাকুর ঘোড়া যাই তা উষুম রখা যায় বেশ অত্যন্ত এবং বহ আকর্ষণীয় কেবল মুহটি দেখা যায় আবু অঙ্গ তা ঘোড়া যাই ଘରେ ଆପଣ ଠାକୁରଙ୍କୁ ପୂଜା କରୁଥିଲେ ଯଦି ପିତ୍ତଳ ମୂର୍ତ୍ତି ଥିବ ତାହେଲେ ତାଙ୍କୁ ସ୍ନାନ କରି ପାଣିରେ ବୁଡ଼େଇ ସ୍ନାନ କରାଯାଏ ନାହିଁ କେବଳ କୁଶ ବା ଫୁଲରେ ଟିକିଏ ପାଣି ଛିଞ୍ଚି ପୋଛି ଦିଆଯାଏ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦେଇ ତାଙ୍କୁ ଘୋଡ଼େଇ ରଖାଯାଏ ଯାହାଫଳରେ ପ୍ରଭୁଙ୍କୁ ଉଷୁମ ଲାଗିବ ଫଟୋ ପୂଜା କରୁଥିଲେ ଫଟୋ ଉପରେ କପଡ଼ା ଖଣ୍ଡିଏ ଢାଙ୍କି ମୁହଁଟିକୁ ବାହାର କରି ପୂଜା କରାଯାଏ ଠାକୁରଙ୍କୁ କେବଳ ପାଣି ଟିକିଏ ଛିଞ୍ଚି ଫୁଲ ବା ତୁଳସୀରେ ଟିକିଏ ପାଣି ଛିଞ୍ଚି ପୋଛି ଦିଆଯାଏ ଠାକୁରଙ୍କୁ ଭଲ ଭାବରେ ପାଣିରେ ଗାଧାଯାଏ ନାହିଁ ଠାକୁରଙ୍କୁ ଶୀତ ଲାଗିବ ତେଣୁ ଠାକୁରଙ୍କୁ ପୋଛି ଚନ୍ଦନ ସିନ୍ଦୁର ଲଗାଇ ଠାକୁରଙ୍କୁ ଭୋଗ କରାଯାଏ ଠାକୁରଙ୍କୁ ଏହି ପୌଷ ମାସରେ ଖେଚୁଡ଼ି ଅନ୍ନ ଭୋଗ କଲେ ସକାଳୁ ସକାଳୁ ବହୁତ ପୁଣ୍ୟ ହୋଇଥାଏ ଗୋଟିଏ ଜାଗାରେ ଚାଉଳ ଡାଲି ପରିବା लुण हलदी नरियागोरा आउ मसला घी पके एक बर्नी खेचुडी रे जहाँ ठाकुर बहुत प्रिय हुँदै खेचुडी भोग गरि नपारि फल मिठा जिनिस भोग कले बहुत पुण्य मर्गशिर शुक्ल षष्ठी ठु माघ मास शुक्ल पंचमी पर्यन्त अर्थात बसंत पंचमी पर्यन्त ଠାକୁରଙ୍କର ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୁଏ ଏହି ଦିନରେ ସବୁ ଠାକୁରଙ୍କର ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୁଏ ସବୁ ଠାକୁର ଶୀତ ବସ୍ତ୍ର ପରିଧାନ କରନ୍ତି କେବଳ ମୁହଁ ଦେଖାଯାଏ ଆଉ ସର୍ବାଙ୍ଗ ଘୋଡ଼େଇ ହୋଇ ରହିଥାଏ ଫ୍ରେଣ୍ଡସ୍ ଏହା ଥିଲା ପୌଷ ମାସରେ ଠାକୁରଙ୍କୁ ପୂଜା କରିବାର କିଛି ନୀତି ଓ ନିୟମ আশা করছি আপনার ভিডিওটি ভাল লাগবে ভিডিও ভাল লাগলে লাইক করিবে শেয়ার করিবে এবং মো চ্যানেল সবসক্রাইব ভুলিবে নাই না পুঁথে দেখা হব আিডিওরে রহলি ধন্যবাদ